ସାଙ୍ଗମାନେ ଫେବୃଆରୀ 26 ତାରିଖ ବୁଧବାର ଦିନ ପଡ଼ିବାକୁ ଯାଉଛି ମହାଶିବରାତ୍ରି ଜାଗର। ଏହି ଦିନ ଯଦି ଆପଣ ଏହି ଗୋଟିଏ ବୃକ୍ଷର ଚେରକୁ ଆଣି ଏହାର କିଛି ଗୁପ୍ତ ଉପାୟକୁ କରିନେଉଛନ୍ତି ତେବେ ଆପଣମାନେ ନିଶ୍ଚିତ ଭାବରେ ଧନବାନ ହେବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏହି 2025 ଚଳିତ ବର୍ଷ ଫେବୃଆରୀ 26 ତାରିଖ ଦିନ ଅର୍ଥାତ୍ ବୁଧବାର ଦିନ ପାଳିତ ହେବ ମହାଶିବରାତ୍ରି ବ୍ରତ। ଏହି ଦିନ ପ୍ରତ୍ୟେକ ଶିବ ଭକ୍ତ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଉପବାସ ରଖନ୍ତି ଏବଂ ମହାଦେବଙ୍କୁ ଭକ୍ତି ଏବଂ ନିଷ୍ଠାର ସହ ପୂଜା କରିଥାନ୍ତି। ସାରା ରାତି ଉଜାଗର ରହି ଜାଗର ଜାଳିଥାନ୍ତି। ଆଉ ଏହି ଦିନ ଯଦି ଆପଣ ଏହି ଗୋଟିଏ ଗଛର ଚେରକୁ ନେଇ ଏକ ବିଶେଷ ଉପାୟକୁ କରିନେବେ ତେବେ ଆପଣ ନିଜ ଜୀବନରେ ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବ। ଆପଣଙ୍କର ସମସ୍ତ ମନର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଆପଣଙ୍କ ଜୀବନରେ ଏକ ଚମତ୍କାରୀ ପରିବର୍ତ୍ତନ ହେବ। ସାଙ୍ଗମାନେ, ଯଦି ଆପଣଙ୍କ ଉପରେ ଶନି ଦଶା ପଡ଼ିଛି କିମ୍ବା ରାହୁ କେତୁଙ୍କ କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିଛି କିମ୍ବା କୌଣସି ଗ୍ରହ ଦୋଷ କାରଣରୁ ଆପଣ ବହୁତ ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଏହି ଗଛର ଚେର ଆପଣଙ୍କୁ ସବୁ ଅସୁବିଧାରୁ ମୁକ୍ତି ଦେଇପାରିବ। ଏହା ଛଡ଼ା ଯଦି ଆପଣଙ୍କୁ ଗୁଣି ଗାରେଡ଼ିର ଭୟ ରହିଛି କିମ୍ବା ଆପଣଙ୍କ ଘରେ କିଛି ନକାରାତ୍ମକ ଶକ୍ତିର ବାସ ରହିଛି, ଆପଣମାନେ ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ଗଛର ଚେରର ବ୍ୟବହାର କରିପାରିବେ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ସାଙ୍ଗମାନେ, ସେଥିପାଇଁ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ହର ହର ମହାଦେବ ବୋଲି ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ସାଙ୍ଗମାନେ, ଆମ ପୃଥିବୀରେ ଏମିତି ଅନେକ ବୃକ୍ଷ ରହିଛି ଯାହା ବିଷୟରେ ଅନେକ ଲୋକ ହୁଏତ କିଛି ଜାଣିନାହାନ୍ତି। ସେଥିମଧ୍ୟରୁ ଗୋଟିଏ ବୃକ୍ଷ ହେଉଛି ଦୁତୁରା ଗଛ। ସେ ଗଛ ମହାଦେବଙ୍କର ଅତି ପ୍ରିୟ ଗଛ ବୋଲି ମନାଯାଇଥାଏ। ଏ ଗଛରେ ଅନେକ ଚମତ୍କାରିତା ରହିଛି। ଏ ଗଛ ଆପଣଙ୍କ ଜୀବନରେ ଥିବା ସମସ୍ତ କଷ୍ଟକୁ ନିମିଷକ ମଧ୍ୟରେ ଶେଷ କରିଦେଇପାରିବ। ଆପଣଙ୍କ ସବୁ କଷ୍ଟରୁ ମଧ୍ୟ ମୁକ୍ତି ଦେଇପାରିବ। ସାଙ୍ଗମାନେ, ବନସ୍ପତି ଶାସ୍ତ୍ର ଅନୁସାରେ ଦୁତୁରା ଫୁଲର ସେହି ଉପାୟ ଯାହା ଆପଣ ଏହି ଭିଡ଼ିଓଟି ମାଧ୍ୟମରେ ଜାଣିପାରିବେ, ଏହା ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବ। ଦୁତୁରା ଗଛ ଏକ ପବିତ୍ର ଗଛ ଅଟେ। ଏହା ଏକ ଏମିତି ଦିବ୍ୟ ଗଛ ଯେଉଁଥିରେ କି ମହାଦେବଙ୍କର ଦିବ୍ୟ ଶକ୍ତି ବାସ କରିଥାଏ ବୋଲି ମନାଯାଇଥାଏ। ତେଣୁ ଏହି ଉପାୟକୁ ଯଦି ଆପଣ ମହାଶିବରାତ୍ରି ଦିନ ପାଳନ କରିବେ ତେବେ ଆପଣ ଅନେକ ଶୁଭଫଳ ପ୍ରାପ୍ତି କରିପାରିବେ। ଯଦି ଆପଣଙ୍କର ନିଜର ଏବଂ ଆପଣଙ୍କର ପରିବାରର ମଙ୍ଗଳ ଚାହୁଁଛନ୍ତି ତେବେ ଏହି ମହାଶିବରାତ୍ରି ଦିନରେ ଆପଣ ଏକ ଧଳା ରଙ୍ଗର କୁଣ୍ଡ ବା ପାତ୍ର ଗୋଟିଏ, ସେଥିରେ ଆପଣମାନେ ଏହି ଗଛକୁ ଆଣି ମହାଶିବରାତ୍ରି ଦିନ ଏହାର ସ୍ଥାପନା କରିଦିଅନ୍ତୁ ଏବଂ ଏହାର ଯତ୍ନ ନିଅନ୍ତୁ। ଶାସ୍ତ୍ରରେ ଲିଖିତ ଅଛି ଯେ ଯେଉଁ ଘରେ ଦୁତୁରା ଗଛ ରହିଛି ସେ ଘରେ ସର୍ବଦା ସକାରାତ୍ମକ ଊର୍ଜାର ସଞ୍ଚାର ହୋଇଥାଏ। ଆଉ ଯେଉଁ ଘରେ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ ସେ ଘରେ ଦେବାଦେବୀ ବାସ କରିଥାନ୍ତି, ଯାହାଫଳରେ କି ଆପଣଙ୍କ ଘରର ସର୍ବଦା ଉନ୍ନତି ହୋଇଥାଏ। ଆପଣଙ୍କ ଘରର ସଦସ୍ୟମାନଙ୍କର ମଧ୍ୟ ସର୍ବଦା ଉନ୍ନତି ହିଁ ହୋଇଥାଏ। ଯଦି ଆପଣଙ୍କ ଉପରେ ଗ୍ରହ ଦୋଷ ପଡ଼ିଥାଏ, ଗ୍ରହ ଦୋଷରୁ ମୁକ୍ତି ପାଇବା ପାଇଁ ଯଦି ଚାହୁଁଛନ୍ତି, ଏହି ମହାଶିବରାତ୍ରି ଦିନ ଦୁତୁରା ଗଛର ପତ୍ରକୁ ଆପଣମାନେ ଆଣନ୍ତୁ ଆଉ ନିଜର ଗାଧୋଇବା ଜଳରେ ପକାଇ ଆପଣମାନେ ଗାଧାନ୍ତୁ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ଆପଣଙ୍କ ଉପରେ ଗ୍ରହ ଦୋଷ ଯାହା ରହିଥାଏ ସେ ସବୁ ଗ୍ରହ ଦୋଷ କଟି ଯାଇଥାଏ।
ଏହି ଉପାୟଟିକୁ ଯଦି ଆପଣମାନେ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ପାଳନ କରୁଛନ୍ତି ତେବେ ଆପଣ ସମସ୍ତ ଗ୍ରହ ପୀଡ଼ାରୁ ମୁକ୍ତି ପାଇବେ। ଏହି ଉପାୟଟିକୁ ଆପଣ ମହାଶିବରାତ୍ରି ଦିନ ପାଳନ କରନ୍ତୁ। ଆପଣ ମହାଦେବଙ୍କର କୃପା ଲାଭ କରିପାରିବେ। କାହିଁକି ନା ଦେବଙ୍କର ଦେବ ହେଉଛନ୍ତି ମହାଦେବ, ଆଉ ତାଙ୍କ କୃପା ଯେଉଁମାନେ ଲାଭ କରିଥାନ୍ତି ସେମାନଙ୍କ ଉପରେ ସେମାନଙ୍କ ଜୀବନରେ କୌଣସି ଗ୍ରହ ପୀଡ଼ା ନଥାଏ। ସାଙ୍ଗମାନେ, ଯଦି ଆପଣ ଅନେକ ଶତ୍ରୁଙ୍କ ଦ୍ୱାରା ହଇରାଣ ହେଉଛନ୍ତି କିମ୍ବା ଆପଣ କଳା ଯାଦୁର ଭୟରେ ରହୁଛନ୍ତି ସର୍ବଦା, ତେବେ ଆପଣ ମହାଶିବରାତ୍ରି ଦିନ ଧତୁରା ଚେରକୁ ନେଇ ଆସନ୍ତୁ ଏବଂ ଏହାକୁ ଘରେ ଠାକୁରଙ୍କ ପାଖରେ ନେଇ ରଖନ୍ତୁ। ଏକ ଘିଅର ଦୀପ ଜାଳନ୍ତୁ ସେଠାରେ ଏବଂ ପୂଜା ପରେ ଦୀପ ଜାଳି ସାରିବା ପରେ ଏକ ତାବିଜରେ ସେ ଚେରକୁ ଆପଣମାନେ ରଖିଦିଅନ୍ତୁ। ସେ ଯେଉଁ ଧତୁରା ଗଛର ଚେର ଆଣିଛନ୍ତି ସେଥିରୁ ଅଳ୍ପ ନେଇକି ସେହି ତାବିଜ ଭିତରେ ରଖିଦିଅନ୍ତୁ। ତାପରେ ଏହାକୁ ନିଜର ଗଳାରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଆଉ ଯେଉଁ ଭୟ ଆପଣଙ୍କୁ ଗୁଣି ଗାରେଡ଼ିର ଭୟ ରହୁଛି ସେସବୁ ବି ଆପଣମାନଙ୍କର ରହିବ ନାହିଁ। ଆପଣଙ୍କୁ କେହି କିଛି ବି କ୍ଷତି କରିପାରିବେ ନାହିଁ। ସାଙ୍ଗମାନେ, ଯେଉଁ ଲୋକଙ୍କ ଉପରେ ମହାଦେବଙ୍କର ଆଶୀର୍ବାଦ ଥାଏ ତାର କୌଣସି କିଛି ବି କ୍ଷତି ହୋଇପାରେ ନାହିଁ, ତାର କାଳ ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। କାରଣ ମହାଦେବ ହେଉଛନ୍ତି ମହାମୃତ୍ୟୁଞ୍ଜୟ, ଆଉ ତାଙ୍କ କୃପା ଯେଉଁମାନଙ୍କ ଉପରେ ରହିଥାଏ ସେମାନେ କେବେ ବି କାଳ ଭୟ ସେମାନଙ୍କୁ ରହିନଥାଏ, ସେମାନଙ୍କର କେବେ ବି ଅକାଳ ମୃତ୍ୟୁ ହୋଇନଥାଏ। ଏହି ଗଛରେ ମହାଦେବଙ୍କର ଦିବ୍ୟ ଶକ୍ତିର ବାସ ରହିଛି। ସାଙ୍ଗମାନେ, ଯଦି ଆପଣଙ୍କ ଘରେ ସବୁବେଳେ କଳହ ଲାଗି ରହୁଛି, ପାରିବାରିକ ଅଶାନ୍ତି ଦିନକୁ ଦିନ ବଢ଼ିବାରେ ଲାଗିଛି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ସଞ୍ଚାର ହେଉଛି। ଏହାର ପ୍ରଭାବ ପାଇଁ ଆପଣଙ୍କ ଘରେ ଏସବୁ ହେଉଛି। ଯେଉଁ ଘରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ସେ ଘରର ଲୋକଙ୍କର କେବେ ବି ଉନ୍ନତି ହୋଇପାରେ ନାହିଁ। ସେମାନେ ସବୁବେଳେ ଘରେ ସେମାନଙ୍କର କଳହ ଲାଗି ରହିଥାଏ। ତେଣୁ ଆପଣ ଯଦି ଏହି ଉପାୟଟିକୁ ଶିବରାତ୍ରି ଦିନ ହିଁ କରିନେଉଛନ୍ତି ତେବେ ନିଶ୍ଚିତ ଭାବରେ ଆପଣଙ୍କର ସେହି ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ, ଯେଉଁଟାକି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ କହିବି। ସାଙ୍ଗମାନେ, ଅନୁରୋଧ କି ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଏହି ମହାଶିବରାତ୍ରି ଦିନ ଧତୁରା ଗଛର ମଞ୍ଜିକୁ ନେଇ ଆସିବାର ଅଛି। ଧତୁରା ଗଛର ମଞ୍ଜିକୁ ଆଣି ଆପଣ ଗୋଟିଏ କଳା କପଡ଼ା ରଖିଥିବେ, ସେହି କଳା ରଙ୍ଗର କପଡ଼ାରେ ଆପଣ ସେହି ଧତୁରା ମଞ୍ଜିକୁ ରଖନ୍ତୁ। ଆଉ ଏକ କଳା ରଙ୍ଗର ସୂତା ଆଣନ୍ତୁ। ସେହି ସୂତାରେ ସେଇ ଯେଉଁ ମଞ୍ଜିକୁ ରଖିଛନ୍ତି କଳା କପଡ଼ାରେ ତାକୁ ବାନ୍ଧି ଦିଅନ୍ତୁ ସେ କଳା ସୂତାରେ। ଏହାପରେ ସେହି ପୁଟୁଳିଟିକୁ ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଆପଣମାନେ ଟାଙ୍ଗି ଦିଅନ୍ତୁ। ତାକୁ 21 ଦିନ ଯାଏଁ ଆପଣମାନେ ବାନ୍ଧିକି ରଖିବେ ଏବଂ 21 ଦିନ ପରେ କ'ଣ କରିବେ ନା 21 ଦିନ ପରେ ଆପଣ ତାକୁ ସେ ପୁଟୁଳିଟିକୁ ନେଇ ପ୍ରବାହିତ ଜଳରେ ନେଇକି ଭସାଇ ଦିଅନ୍ତୁ। ଏହି ଉପାୟଟିକୁ ଆପଣ ମହାଶିବରାତ୍ରି ଦିନରେ କରିଲେ ଆପଣଙ୍କ ଘରୁ ସବୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ସାଙ୍ଗମାନେ, ଧନ ପ୍ରାପ୍ତି ପାଇଁ ଏହାର ଏକ ମହା ଉପାୟ ରହିଛି, ଯେଉଁଟାକି ଆପଣମାନଙ୍କୁ ଏହି ଶିବରାତ୍ରି ଦିନ ହିଁ କରିବାର ଅଛି ଆଉ ଏହାର ଲାଭ ଆପଣମାନଙ୍କୁ ଉଠାଇବାର ଅଛି। ଯଦି ଆପଣ ଚାହୁଁଛନ୍ତି ଯେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହୁ ବୋଲି ଚାହୁଁଛନ୍ତି, ଆପଣଙ୍କ ଘରର ସଦସ୍ୟଙ୍କ ଉପରେ ଯଦି ସବୁବେଳେ ମା ଲକ୍ଷ୍ମୀଙ୍କର କୃପା ରହୁ ବୋଲି ଚାହୁଁଛନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ରୂପେ ବାସ କରନ୍ତୁ ବୋଲି ଚାହୁଁଛନ୍ତି, ତେବେ ଆପଣ କଳା ଧତୁରା ଫୁଲର ଚେରକୁ ନିଜର ଠାକୁର ଘରେ ରଖନ୍ତୁ। ଶିବରାତ୍ରି ଦିନ
ଏହାକୁ ତ ଆପଣମାନେ ପୂଜା କରିବେ, କିନ୍ତୁ ପ୍ରତ୍ୟେକ ସୋମବାର ଦିନ ମଧ୍ୟ ଆପଣମାନେ ପୂଜା କରିବେ। ଆଉ ଶିବଙ୍କର ଯେଉଁ ପଞ୍ଚାକ୍ଷରୀ ମନ୍ତ୍ର ରହିଛି ଓମ୍ ନମଃ ଶିବାୟ ବୋଲି, ସେହି ମନ୍ତ୍ରକୁ ଆପଣମାନେ 108 ଥର ଜପ କରିବେ। ଶିବରାତ୍ରି ଦିନ ଆପଣମାନେ ଜପ କରିବେ ତ ନିଶ୍ଚିତ ଭାବରେ 108 ଥର। ଯଦି ଆପଣମାନେ ପାରୁଛନ୍ତି ସୋମବାର ଦିନ ମଧ୍ୟ 108 ଥର ଶିବ ପଞ୍ଚାକ୍ଷରୀ ମନ୍ତ୍ର ଆପଣମାନେ ଜପ କରିବେ। ଏହି ଉପାୟ ସବୁ ଆପଣମାନେ ଯଦି ସବୁ ଉପାୟକୁ ପାଳନ କରୁଛନ୍ତି ମହାଶିବରାତ୍ରି ଦିନରେ, ନିଶ୍ଚିତ ଭାବରେ ଆପଣମାନେ ଶୁଭ ଫଳ ପାଇପାରିବେ। ଆଶା କରି ସାଙ୍ଗମାନେ ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ନିଜର ପ୍ରିୟଜନମାନଙ୍କୁ ସେୟାର କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।